ଘରେ ଭୁଲରେ ବି ରଖନ୍ତୁନି ଏହି 6ଟି ଗଛ। ବାସ୍ତୁଶାସ୍ତ୍ରରେ ଗଛ ଏବଂ ଉଦ୍ଭିଦର ବିଶେଷ ଗୁରୁତ୍ୱ ବିଷୟରେ ଉଲ୍ଲେଖ କରାଯାଇଛି। କେତେକ ଉଦ୍ଭିଦ ଘରେ ସୁଖ ଆଣିଥିଲା ବେଳେ କିଛି ଉଦ୍ଭିଦ ଘରେ ଦାରିଦ୍ର୍ୟ ଆଣିଥାଏ। ଏହିପରି ଉଦ୍ଭିଦ ଲଗାଇବା ଉଚିତ ନୁହଁ। ବିଶ୍ୱାସ କରାଯାଏ ଯେ ଘରେ ମେହେନ୍ଦି ଗଛ ଲଗାଇବା ଉଚିତ ନୁହେଁ। ଏଥିରେ ଦୁଷ୍ଟ ଶକ୍ତି ବାସ କରିଥାନ୍ତି। ଘରେ ଏହି ଉଦ୍ଭିଦ ଲଗାଇବା ନକାରାତ୍ମକ ଶକ୍ତି ବିସ୍ତାର କରିବାରେ ସାହାଯ୍ୟ କରେ। ଏହା ଘରର ସୁଖ ଏବଂ ଶାନ୍ତିକୁ ବିଘ୍ନ କରିପାରେ। ବାସ୍ତୁଶାସ୍ତ୍ରରେ ଏପରି କିଛି ଉଦ୍ଭିଦ ବିଷୟରେ ଉଲ୍ଲେଖ କରାଯାଇଛି ଯାହାକି ଯଦି ଘରେ ଲଗାଯାଏ ତେବେ ଦୁର୍ଭାଗ୍ୟ ଏବଂ ଦାରିଦ୍ର୍ୟ ଆଣିଥାଏ। ଅନେକ ଥର ଲୋକମାନେ ଜାଣିଶୁଣି ଏହି ଉଦ୍ଭିଦ ଲଗାନ୍ତି ଯାହାକି ପରବର୍ତ୍ତୀ ସମୟରେ କ୍ଷତି କରିଥାଏ। ଘରେ ଭୁଲରେ ବି କଇଁଆ ବା ଇମଲି ଗଛ ଲଗାଇବା ବା ରଖିବା ଉଚିତ ନୁହେଁ। ଘର ପାଖରେ ଏହି ଗଛ ରଖିଲେ ଘରେ ସବୁବେଳେ ଭୟ ଏବଂ ଭୟର ବାତାବରଣ ରହିଥାଏ। ତେଣୁ ଏହାକୁ ଘରେ ସ୍ଥାପନ କରାଯିବା ଉଚିତ ନୁହେଁ। ଭୁଲରେ ମଧ୍ୟ ଘରର ପ୍ରାଙ୍ଗଣରେ ଖଜୁରୀ ଗଛ ଲଗାଇବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅଶୁଭ ବୋଲି ବିବେଚନା କରାଯାଏ। ଏହି ଗଛଟି ବହୁତ ସୁନ୍ଦର ହୋଇଥିଲେ ମଧ୍ୟ ଏହାକୁ ଲଗାଇବା ଦ୍ୱାରା ଘର ପରିବାରଙ୍କ ସଦସ୍ୟ ଋଣ ବୃଦ୍ଧି ପାଇଥାଏ। ଯଦି ଘରେ ଲଗାଯାଇଥିବା କୌଣସି ଗଛ କିମ୍ବା ଉଦ୍ଭିଦ ଶୁଖିଯାଉଛି ତେବେ ଏହାକୁ ତୁରନ୍ତ ବାହାର କରିବା ଭଲ। ବାସ୍ତୁ ଅନୁଯାୟୀ ଶୁଖିଲା ଗଛ ଏବଂ ଉଦ୍ଭିଦ ଘରେ ଦୁଃଖ ଓ ଅଶାନ୍ତି ଆଣିଥାଏ ଏବଂ ନକାରାତ୍ମକ ବଢ଼ାଇଥାଏ। ଘର ଭିତରେ ଏବଂ ଚାରିପାଖରେ କଣ୍ଟା ଗଛ ଲଗାଯିବା ଉଚିତ ମଧ୍ୟ ନୁହେଁ। ଏହି କାରଣରୁ ଘରେ ଉତ୍ତେଜନା ଦେଖାଦେଇଥାଏ। ଘରେ ସବୁବେଳେ ଅଶାନ୍ତି ମଧ୍ୟ ଲାଗି ରହିଥାଏ। ଅରଖ ଫୁଲ ମହାଦେବଙ୍କ ଅତି ପ୍ରିୟ, କିନ୍ତୁ ଶାସ୍ତ୍ର ଅନୁଯାୟୀ ଘରେ ଅରଖ ଗଛ ଲଗାଇବା ଆଦୌ ଉଚିତ ହୋଇନଥାଏ। ଏହା କଲେ ବିବାଦ ବଢ଼ିଥାଏ। ଏହି କାରଣରୁ ପରିବାରର ସଦସ୍ୟ ମାନସିକ ସ୍ତରରେ ଅସୁସ୍ଥ ହେବାକୁ ଲାଗନ୍ତି। ଘର ଚାରିପାଖରେ ଏହାର ଉପସ୍ଥିତି ମଧ୍ୟ ଅଶୁଭ ବୋଲି ବିବେଚନା କରାଯାଏ। ଆଜିର ଭିଡ଼ିଓଟି କେମିତିକା ଲାଗିଲା କମେଣ୍ଟରେ ଲେଖିବେ। ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।